ଏହି ଭିଡିଓରେ ଏମିତି ତିନୋଟି କଥା କହିବି। ଯଦି ଏହି ତିନୋଟି କଥା ଯାହାଙ୍କୁ ଭଲ ପାଉଛ ତାଙ୍କ ପାଖରେ ଅଛି ତ ଜାଣିଯିବ ସେ ତୁମକୁ ପ୍ରକୃତରେ ସତରେ ବହୁତ ଅଧିକା ଭଲ ପାଉଛି। ଆଉ ଯଦି ତୁମ ଭିତରେ ବି ଏହି ସବୁ କଥା ଅଛି ତ ତୁମେ ବି ସାମ୍ନା ବାଲାକୁ ବହୁତ ଅଧିକା ଭଲ ପାଉଛ ଆଉ ପ୍ରକୃତ ପ୍ରେମ କରି ବସିଛ। ତ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ଭିଡିଓରେ ସବୁ କ୍ଲିୟର ହୋଇଯିବ ଯେ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ନା ମିଛ ପ୍ରେମ କରୁଛନ୍ତି। ତ ସବୁ ଜାଣିପାରିବ। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଭିଡିଓକୁ ଗୋଟେ ଲାଇକ୍ କରିଦିଅ, କାହିଁକି ନା ଆପଣଙ୍କର ଲାଇକ୍ ମୋତେ ମୋଟିଭେସନ ଦେଇଥାଏ ମୁଁ ବହୁତ ସାରା ଭିଡିଓ ଆଣିବି। ଆଉ ହଁ, ଏହି ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ ଅନ୍ କରିଦେବେ, କାହିଁକି ନା ମୁଁ ଯେତେବେଳେ ବି ନୂଆ ଭିଡିଓ ଅପଲୋଡ କରିବି ତୁମେ ଦେଖିପାରିବ। ତ ଏବେ ଚାଲନ୍ତୁ ଜାଣିବା, ତୁମେ ଯାହାକୁ ଭଲ ପାଉଛ ସେ ତୁମକୁ ସତ ପ୍ରେମ କରୁଛନ୍ତି ନା ମିଛ ପ୍ରେମ କରୁଛନ୍ତି। କେମିତି ଜାଣିବ? ପଏଣ୍ଟ ନମ୍ବର 1, କେୟାର। ମାନେ କେୟାର ବହୁତ ଅଧିକା କରନ୍ତି। ଖାଇଛ ନା ନାହିଁ, କୁଆଡେ ଯାଇଛ, ଦେହ ଠିକ ଠାକ ଅଛି ନା ନାହିଁ, ପହଞ୍ଚିଲ ନା ନାହିଁ ସେଇ ଜାଗାରେ, ଏମିତି ସେମିତି ବହୁତ କିଛି। ଯେମିତି ଗୋଟେ ମା ଛୁଆକୁ କେୟାର କରିଥାଏ, ଯଦି ତୁମ ପାର୍ଟନର କିମ୍ବା ଯାହାକୁ ଭଲ ପାଉଛ ସେ ଯଦି ଏମିତି କେୟାର କରୁଛନ୍ତି ତ ଅଧିକା ତାର ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି, ମାନେ ସତ ପ୍ରେମ କରୁଛନ୍ତି। ଆଉ ଯଦି ତୁମ ଭିତରେ ବି ଏହି ଗୁଣ ଅଛି ତୁମେ ବି ସାମ୍ନା ବାଲାକୁ ପ୍ରକୃତ ପ୍ରେମ କରୁଛ ବୋଲି ଜାଣିଯିବ। ଆଉ କଣ ନା, ତୁମେ ଯଦି ସାମ୍ନା ବାଲାକୁ ଫୋନ କଲ ଆଉ ସାମ୍ନା ବାଲା ଫୋନ ରିସିଭ କଲା ନାହିଁ ତ ତୁମ ମନରେ ଯଦି ଡାଉଟ ଆସୁଛି ବାରମ୍ବାର ସେ କାହା ସହିତ କଥା ହଉନାହାନ୍ତି ତ, ମୋତେ ଧୋକା ଦଉନାହାନ୍ତି ତ, ସେ ଆଉ କୋଉ କାମରେ ବ୍ୟସ୍ତ ରହୁନାହାନ୍ତି ତ, ଏମିତି ଯଦି ମନରେ ବାରମ୍ବାର ଡାଉଟ ଆସୁଛି ତ ସାମ୍ନା ବାଲାର କିମ୍ବା ତୁମର, ତ ତୁମେ ଜାଣିଯିବ ତୁମେ ସାମ୍ନା ବାଲାକୁ ମିଛ ପ୍ରେମ କରୁଛ ଆଉ ସାମ୍ନା ବାଲା ବି ତୁମକୁ ମିଛ ପ୍ରେମ କରୁଛି ବୋଲି ଜାଣିଯିବ। ଯଦି ଅଧିକା ତାର ସାମ୍ନା ବାଲା ପ୍ରତି ଯଦି ସନ୍ଦେହ ହଉଛି ତ ତୁମେ କ୍ଲିୟର ହୋଇଯିବ ସେ ମିଛ ପ୍ରେମ। ପଏଣ୍ଟ ନମ୍ବର 2, ଟ୍ରଷ୍ଟ। ଯଦି ତୁମେ ଦୁହେଁ ଦୁଇ ଜଣକୁ ବହୁତ ଅଧିକା ଭରସା କରିଛ, ବିଶ୍ୱାସ କରୁଛ ତ ତୁମ ପ୍ରେମ ପ୍ରକୃତ ବାଲା ପ୍ରେମ। କଣ ପାଇଁ ନା, ଯେବେ ଆମେ କାହାକୁ ପ୍ରକୃତ ପ୍ରେମ କରି ବସନ୍ତି ନା ସାମ୍ନା ବାଲା ପ୍ରତି ବିଶ୍ୱାସ ଭରସା ଭରିକି ହେଇ ମନ ଭିତରେ ଥାଏ। ସାମ୍ନା ବାଲାକୁ ବିଶ୍ୱାସ କରିଥାନ୍ତି, ଭରସା କରିଥାନ୍ତି। ଆଉ ଯଦି ସାମ୍ନା ବାଲାକୁ ଆମେ ସନ୍ଦେହ କରୁଛନ୍ତି, ଆଉ ଯଦି ସାମ୍ନା ବାଲାକୁ ବିଶ୍ୱାସ କରୁନାହ, ସନ୍ଦେହ କରୁଛ ବାରମ୍ବାର, ତ ଜାଣିଯିବ ଏହା ପ୍ରକୃତ ପ୍ରେମ ନୁହେଁ, ଏହା ମିଛ ପ୍ରେମ। କାହିଁକି ନା ଯାହାକୁ ପ୍ରକୃତ ପ୍ରେମ କରିଥାନ୍ତି ତାଙ୍କୁ ଆମେ ବିଶ୍ୱାସ କରିଥାନ୍ତି, ଟ୍ରଷ୍ଟ କରିଥାନ୍ତି, ଯାହାକି ମିଛ ପ୍ରେମରେ ନଥାଏ, ଖାଲି ସତ ପ୍ରେମରେ ଥାଏ। ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି। ପଏଣ୍ଟ ନମ୍ବର 3, ସାମ୍ନା ବାଲା ବିନା ରହିପାରିବ ନାହିଁ। ଯଦି ତୁମେ କାହାକୁ ପ୍ରକୃତ ପ୍ରେମ କରିଛ ନା ତାଙ୍କ ବିନା ରହିପାରିବ ନାହିଁ। ତାଙ୍କ କଥା ବାରମ୍ବାର ମନେ ପଡିବ, ତାଙ୍କୁ ବାରମ୍ବାର କଲ୍ କରିବା ପାଇଁ ଇଚ୍ଛା ହବ, ତାଙ୍କୁ ସବୁବେଳେ ଫୋନ କରି ଦୁଃଖ ସୁଖ ପଚାରିବାକୁ ଇଚ୍ଛା ହବ। ଯଦି ଏମିତି ବାରମ୍ବାର ହଉଛି ତ ଜାଣିଯିବ ସେହି ମଣିଷକୁ ତୁମେ ପ୍ରକୃତ ପ୍ରେମ କରୁଛ। ଏବେ ଯୋଉ ତିନୋଟି ପଏଣ୍ଟ କହିଲି ସାମ୍ନା ବାଲା ପ୍ରତି ଯଦି ହୃଦୟରୁ ତୁମ ମନରୁ ବାହାରୁଛି ତ ଜାଣିଯିବ ତୁମେ ତାକୁ ପ୍ରକୃତ ପ୍ରେମ କରୁଛ ଆଉ ସେ ବି ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ତ ବୁଝିପାରିଥିବ ଯେ ପ୍ରକୃତ ପ୍ରେମ ଆଉ ମିଛ ପ୍ରେମକୁ ଜାଣିବ କେମିତି। ତ ଯଦି ବୁଝିପାରିଛନ୍ତି ନିଶ୍ଚିନ୍ତ ଭାବେ ଭିଡିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, କାହିଁକି ନା ଆପଣଙ୍କ ଗୋଟେ ସବସ୍କ୍ରାଇବ ମୋତେ ମୋଟିଭେସନ ଦେଇଥାଏ, ମୁଁ ଏମିତି ବହୁତ ସାରା ଭିଡିଓ ଆଣିବି। ଥ୍ୟାଙ୍କ ୟୁ ସୋ ମଚ୍, ଲଭ୍ ୟୁ ଅଲ୍।